ମୁଖ୍ୟମନ୍ତ୍ରୀ ରାସ୍ତା ରୋକ ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ଦାବି କରି ଶତାଧିକ ମହିଳା ରାୟଗଡ଼ା କଲ୍ୟାଣ ସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଅଙ୍ଗୁର ଗାଁର ମହିଳା ସମସ୍ତ ଯାନବାହନ ଚଳାଚଳ ଦୀର୍ଘ ତିନି ଘଣ୍ଟା ଧରି ବନ୍ଦ ରହିଥିଲା ରାୟଗଡ଼ା ସଦର ବ୍ଲକ କାରଳା କଣା ଅଙ୍ଗୁର ଗାଁରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି ଯାହାର ପ୍ରତିବାଦ କରି ଗତକାଲି ଶତାଧିକ ମହିଳା ରାଜରାସ୍ତା ଓହ୍ଲାଇଥିଲେ ଗଜମୋହନ ଗରଡ଼ିଆ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଗଜମୋହନ ପିଇବା ପାଣି ଦାବିରେ ଯେଉଁ ରାସ୍ତା ରୋକ କରାଯାଇଥିଲା ତିନି ଘଣ୍ଟା ଧରି ରାସ୍ତା ରୋକ ହୋଇଥିଲା ଫଳରେ ବନ୍ଦ ରହିଥିଲା ଯାନବାହନ ଚଳାଚଳ ବର୍ତ୍ତମାନ କ'ଣ ସେଠାକାର ସ୍ଥିତି ନିଶ୍ଚିତ ସ୍ୱାତି ଆପଣ ଯେମିତି କହୁଥିଲେ କି ରାୟଗଡ଼ା ଜିଲ୍ଲା ଅଙ୍ଗୁର ଗାଁରେ ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ରହିଛି ଦୀର୍ଘ କିଛି ମାସ ହେବ ନଳକୂଅ ଅଚଳ ଅଛି ଗୋଟେ ପଟେ ଟାଣ ଖରା ସାଙ୍ଗକୁ ଜଳ ଯୋଗାଣ ପ୍ରକଳ୍ପ ଯେଉଁ ରହିଛି ସୌଜଳ ଧାରା ତାହା ମଧ୍ୟ ଅଚଳ ହୋଇ ପଡିଛି ଏବଂ ଲୋକେ ପିଇବା ପାଣିର ସମସ୍ୟାକୁ ନେଇ ବିଭିନ୍ନ ଅନେକ ଥର ପଞ୍ଚାୟତ ସରପଞ୍ଚ କଥା କୁହନ୍ତୁ କିମ୍ବା ବ୍ଲକ ପ୍ରଶାସନ କଥା କୁହନ୍ତୁ କିମ୍ବା ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ତାହା ସମାଧାନ ହୋଇନଥିଲା ଯାହାଫଳରେ କି ମହିଳାମାନେ ଟାଣ ଖରାରେ ଅସହ୍ୟ ଟାଣ ଖରାରେ ରାୟଗଡ଼ା ଏବଂ କଲ୍ୟାଣ ସିଂହପୁରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥକୁ ଅବରୋଧ କରି ଦୀର୍ଘ ତିନି ଘଣ୍ଟା ଧରି ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ ଏହାପରେ ଦୀର୍ଘ ତିନି ଘଣ୍ଟା ପରେ ସ୍ଥାନୀୟ ବିଡିଓ ଲକ୍ଷ୍ମୀନାରାୟଣ ସାବତ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁ ମହିଳାମାନେ ଆନ୍ଦୋଳନକାରୀ ମହିଳାମାନେ ରାସ୍ତା ରୋକ କରିଥିଲେ ରାସ୍ତା ଅବରୋଧ କରିଥିଲେ ସେମାନଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଯାହା ଗଜମୋହନ ଆପଣ ଅପଡେଟ୍ ଦେଉଛନ୍ତି ବର୍ତ୍ତମାନ ସମୟରେ ଆମେ ପରେ ଅଧିକ ଅପଡେଟ୍ ଆପଣଙ୍କ ଠାରୁ ନେବୁ କିନ୍ତୁ ବର୍ତ୍ତମାନ ବଡ କଥା ହେଉଛି ଲୋକମାନଙ୍କୁ ବୁଝାସୁଝା କରାଯାଇଛି ପାନୀୟ ଜଳ ସମସ୍ୟାର ସମାଧାନ ହୁଏତ ଆଗକୁ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଗତକାଲି ବୈଠକ ଶେଷ ହୋଇଛି ବୈଠକରେ ଆଗାମୀ ରଥଯାତ୍ରା ପାଇଁ ନିଷ୍ପତ୍ତି ନିଆଯାଇଛି ସ୍ନାନ ପୂର୍ଣ୍ଣିମାଠୁ ରଥ ନୀତି ପର୍ଯ୍ୟନ୍ତ ବ୍ୟବସ୍ଥାବଳୀ ଅନୁମୋଦନ ଲାଭ କରିଛି ଦୈନନ୍ଦିନ ନୀତି ଶୃଙ୍ଖଳିତ ପାଇଁ ପ୍ରତି ମାସରେ ଦୁଇଥର ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଗତକାଲି ଗଜପତି ଅନୁପସ୍ଥିତ ଥିଲେ କିନ୍ତୁ ପୁଣି ଥରେ ତାଙ୍କ ଉପସ୍ଥିତିରେ ବି ବୈଠକ ବସିବ ଅଧିକ ଅପଡେଟ୍ ଦେବା ପାଇଁ ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି ଅକ୍ଷୟ ଗତକାଲି ବୈଠକ ଶେଷ ହୋଇଛି ଆଗକୁ ସ୍ନାନ ପୂର୍ଣ୍ଣିମା ଏବଂ କିଭଳି ନୀତିକାନ୍ତି ଶେଷ ହେବ ତା ସହିତ ରଥଯାତ୍ରା ଏ ସବୁକୁ ନେଇ ଯେଉଁ ବୈଠକ ହୋଇଥିଲା କ'ଣ ସବୁ ବିଶେଷ ଆଲୋଚନା ହୋଇଛି ଗତକାଲି ବୈଠକ ବସିଥିଲା ଗଜପତିଙ୍କ ଅନୁପସ୍ଥିତିରେ ତେଣୁ ଗଜପତି ପୁଣି ଆସିଲେ ବୈଠକ ହେବ ତାଙ୍କରି ଉପସ୍ଥିତିରେ ବର୍ତ୍ତମାନ ସମୟରେ ରଥ କଥା ଯଦି କହିବା ଗୋଟିଏ ପଟେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଚାରି ତାରିଖରେ ଏବଂ ସେଥିପାଇଁ ନୀତିକାନ୍ତି ଶୃଙ୍ଖଳିତ ସହ ଭକ୍ତଙ୍କ ଦର୍ଶନକୁ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି ତା ସହିତ ଗତକାଲି 5G ସଚିବ ମଧ୍ୟ ଯାଇଥିଲେ ସେଠାକାର ସ୍ଥିତି ଦେଖିଥିଲେ କିଭଳି ଚାଲିଛି କାର୍ଯ୍ୟ ଏପଟେ ରଥ ଖଳାରେ ମଧ୍ୟ ରଥ କାମ ଆଗେଇ ଚାଲିଛି ଜିଲ୍ଲାପାଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ନାନବେଦୀର ପ୍ରସ୍ତୁତି ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଜି ରାଜେନ୍ଦ୍ରାଭିଷେକ ନୀତିକୁ ସରଳ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇଛି ନୀତି ଶୃଙ୍ଖଳିତ ହେଲେ ସ୍ନାନ ପୂର୍ଣ୍ଣିମା ଦିନ ଭୋର 6 ଭିତରେ ମହାପ୍ରଭୁଙ୍କ ପହଣ୍ଡି ସାରି ଦିନ 9 ଭିତରେ ସ୍ନାନ ନୀତି ଶେଷ ଅପରାହ୍ନ 12:45ରୁ 2:30 ଭିତରେ ଭେଷ ଶେଷ କରିବାକୁ ଚୂଡ଼ାନ୍ତ ହୋଇଛି ସ୍ନାନଯାତ୍ରା ପୂର୍ବରୁ ତିନି ରଥର ଚାରି ନାହାକା ବି ଉଠିବ ଅଧିକ ଅପଡେଟ୍ ଦେବା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି ଅକ୍ଷୟ ଗତକାଲି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବୈଠକକୁ ଆଧାର କରି କିଭଳି ଆଗକୁ ନୀତି ସମ୍ପନ୍ନ କରାଯିବ ସ୍ନାନ ପୂର୍ଣ୍ଣିମା ଅଛି ତାପରେ ରଥଯାତ୍ରା କ'ଣ ସବୁ ଆଲୋଚନା ହୋଇଥିଲା ଦେଖନ୍ତୁ ନିଶ୍ଚିତ ଭାବେ ଆଜି ଶ୍ରୀମନ୍ଦିରରେ ଏକ ପ୍ରମୁଖ ପର୍ବ ରହିଛି ଅର୍ଥାତ୍ ରାଜେନ୍ଦ୍ରାଭିଷେକ ନୀତି ଯେଉଁଥିରେ କି ମହାପ୍ରଭୁଙ୍କର ଆସନ୍ତାକାଲି ରୁକ୍ମିଣୀ ଏକାଦଶୀ ପୂର୍ବରୁ ଆଜି ହେଉଛି ମଙ୍ଗଳକୃତ ଏବଂ ଏଥିପାଇଁ ସ୍ୱତନ୍ତ୍ର ନୀତି ରହିଛି ଶ୍ରୀମନ୍ଦିରରେ ଆଉ ଯେଉଁ ନୀତିକି ଯଦି ଆଜି ଶୃଙ୍ଖଳିତ କରାଯିବ ତେବେ ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ମଧ୍ୟ ବେଶ୍ ସରଳ ହେବ ବୋଲି ଯାହା ସୂଚନା ମିଳୁଛି ତେଣୁ ସେ ନେଇ ଆଜି ନୀତି ସ୍ୱତନ୍ତ୍ର ଭାବେ ରହିଛି ଏବଂ ଆଜି ନୀତି କିଭଳି ରହିଥାଏ ଏହି ନୀତିର ପରମ୍ପରା କ'ଣ ବା କ'ଣ ବିଶେଷତ୍ୱ ରହିଛି ସେଟା ଜାଣିବା ଆମ ସହିତ ପଦ୍ମନାଥ ତ୍ରିପାଠୀ ରହିଛନ୍ତି ଆଜ୍ଞା ଯଦି କହିବା ଯେଉଁଭଳି ଭାବେ ଆଜି ରାଜେନ୍ଦ୍ରାଭିଷେକ ନୀତି ଏହି ନୀତିର ବିଶେଷତ୍ୱ କ'ଣ କିଭଳି ଭାବେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ ଆଉ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ଗୁଡ଼ାଏ ହେଉଛନ୍ତି ନୀତି ଅଛି ଆଜି ହେଉଛି ଗୋଟିଏ ପ୍ରଖ୍ୟାତ ଦିବସ କାରଣ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମଙ୍ଗଳ କୃତ୍ୟ ଯାହାର ଅନ୍ୟ ନାମ ରାଜେନ୍ଦ୍ରାଭିଷେକ ଇଏ ନୀତିଗୁଡ଼ିକ ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ ଭଗବାନ ଶ୍ରୀ ଶ୍ରୀ ମଦନ ମୋହନ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ହେଉଛନ୍ତି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ ବେଢ଼ା ପରିକ୍ରମା କରିବା ପରେ ପ୍ରଭୁଙ୍କର ଗୋଟେ ଭବ୍ୟ ବେଶ ହେବ ସେ ସମୟରେ
ହେଉଛନ୍ତି ମହାଲକ୍ଷ୍ମୀଙ୍କ ତରଫରୁ ଜଣେ ସେବକ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବିବାହ ପ୍ରସ୍ତାବ ଆସିକରି ଦେବେ, ସେଥିପାଇଁ ୟାକୁ ମଙ୍ଗଳକୃତ୍ୟ କୁହାଯାଏ। ଏଇ ଯେଉଁ ପ୍ରସ୍ତାବଟି ଆସେ ସୁଦେବ ବ୍ରାହ୍ମଣ ଯେଭଳି ଭାବରେ ହେଉଛନ୍ତି ଆମର ଧର୍ମଶାସ୍ତ୍ରରେ ଅଛି ମହାପ୍ରଭୁଙ୍କ ଠାରୁ ନେଇ ଲକ୍ଷ୍ମୀଙ୍କୁ ଆଣିକରି ଦେଇଥିଲେ ସନ୍ଦେଶ, ସେଇ ନୀତିଟି ଶ୍ରୀମନ୍ଦିରରେ ପାଳନ ହେଉଛି। ତେଣୁ ଯାହା ବିବାହ ପ୍ରସ୍ତାବଟି ଯେତେବେଳେ ଦିଆଯିବ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରାଜେନ୍ଦ୍ର ଅଭିଷେକ ନିଜେ ଅଭିଷେକ ହେବେ, ନିଜେ ଅଭିଷେକ ହୋଇ ଦକ୍ଷିଣ ଘର ଯାହାକି ହେଉଛି ଆଶ୍ରମ ଭାବରେ, କାରଣ ପ୍ରତ୍ୟେକ ନୀତି ଗୁଡ଼ିକ ଶ୍ରୀମନ୍ଦିରରେ ପ୍ରତୀକାତ୍ମକ ଭାବରେ ପାଳନ କରାଯାଏ। ତେଣୁ କୃତ କୌତୁକ ଋଷି ଭାବରେ ଜଣେ ମଧ୍ୟ ସେବକ ଆସିକରି ମହାପ୍ରଭୁଙ୍କର କାର୍ଯ୍ୟ କରନ୍ତି, ଏବଂ ପାଳିଆ ଯେଉଁମାନେ ଥାନ୍ତି, ପାଳିଆ ମେକାପ ଗରାବଡ଼ୁ ଇତ୍ୟାଦି ମହାପ୍ରଭୁଙ୍କର ପାରମ୍ପରିକ ସେବକମାନେ ମହାଜନମାନେ ମଧ୍ୟ ସମ୍ପୃକ୍ତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ବିଜୟ କରିଥାନ୍ତି। ବିମାନବଡ଼ୁ ସେବକମାନେ ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ସହିତ ରାଜ ଉପଚାର ମଧ୍ୟରେ ସ୍ୱତନ୍ତ୍ର କ୍ଷୀରି ଅମାଲୁ ଗୋଟେ ଭୋଗ ବି ହୁଏ, କାରଣ ମହାପ୍ରଭୁ ବିହାର ହବ। ଆଗରୁ କ୍ଷୀରି ଅମାଲୁ ଏଗୁଡ଼ାକ ଯେତେବେଳେ ହେଉଛନ୍ତି ପ୍ରଭୁଙ୍କର ରାଜକୀୟ ବେଶ ହେଇକିରି ଦେବେ, ସେତେବେଳେ ସମସ୍ତେ ଜାଣିଯିବେ ଯେ ମହାପ୍ରଭୁଙ୍କର ମଙ୍ଗଳ କାର୍ଯ୍ୟ ହେଲା। ତେଣୁ ଆମର ମଧ୍ୟ ଘରୋଇ ପରମ୍ପରା ମଧ୍ୟରେ ଆପଣ ଦେଖିବେ ନିହାତି ତାର ଗୋଟେ ଅନ୍ୟ ନାମ ହେଉଛି କ୍ଷୀରି ପିଠା। ତେଣୁ ଯାହା କ୍ଷୀରି ଅମାଲୁ ସ୍ୱରୂପରେ ଭଗବାନଙ୍କର ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଅର୍ପଣ କରାଯାଇଥାଏ, ଏତତ୍ ବ୍ୟତୀତ ଇଏ ନୀତି ନିଷ୍ଠା କାଷ୍ଠାର ସହିତ ମହାପ୍ରଭୁ ରାଜେନ୍ଦ୍ର ଅଭିଷେକ ଅନୁଷ୍ଠିତ ହେଇ ବାରମ୍ବାର ବାରମ୍ବାର ହେଉଛନ୍ତି ଯିଏ ସନ୍ଦେଶ ନେଇକରି ଆସିଥାନ୍ତି, ଦଣ୍ଡ ପ୍ରଣାମ କରୁଥାନ୍ତି, କାରଣ ଏହା ବି ମଧ୍ୟ ଦେଖିବାକୁ ମିଳେ ଶ୍ରୀମନ୍ଦିର ଅନ୍ତରପ୍ରଦେଶ ମଧ୍ୟରେ। ଏତତ୍ ବ୍ୟତୀତ ପ୍ରଭୁଙ୍କର ଇଏ ନୀତି ବଢ଼ିଲେ ଭୋଗ ବଢ଼ିବ, ଭକ୍ତମାନେ ଭୋଗ ପାଇଥାନ୍ତି, ଏବଂ ମହାପ୍ରଭୁ ପୁଣି ଦକ୍ଷିଣ ଘରକୁ ବିଜେ କରିବେ, ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ରୁକୁଣା ହରଣ ଏକାଦଶୀ। ତେଣୁ ପ୍ରଖ୍ୟାତ ଏକାଦଶୀ ଅର୍ଥାତ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏଇଠାରୁ ହେଇଯାଏ, ଆଜିଠାରୁ ହିଁ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ତେଣୁ ଭଗବାନଙ୍କର ସର୍ବମଙ୍ଗଳ କାର୍ଯ୍ୟ ଆଜିଠାରୁ, ସେଥିପାଇଁ ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରାଜେନ୍ଦ୍ର ଅଭିଷେକ ଠାରୁ ଆମେ ଜାଣିବା ଯେ ପ୍ରକୃତରେ ଶ୍ରୀକ୍ଷେତ୍ରରେ ଗୋଟିଏ ମଙ୍ଗଳ ସମୟ ପଳେଇ ଆସିଲା। ତେଣୁ ଆସନ୍ତା ରଥଯାତ୍ରା, ଦୈତାପତି ପ୍ରବେଶ, ଆଗନ୍ତୁକକୁ ସବୁଗୁଡ଼ିକ ମଙ୍ଗଳ, ତେଣୁ ଆଜିଠାରୁ ମଙ୍ଗଳ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦ୍ମନାଥ ତ୍ରିପାଠୀ କହୁଥିଲେ କିଭଳି ଭାବେ ଆଜି ରହିଥିଲା ମହାପ୍ରଭୁଙ୍କର ସେ ରୁକୁଣୀ ହରଣ ଏକାଦଶୀର ପୂର୍ବ ଦିନ ରାଜେନ୍ଦ୍ର ଅଭିଷେକ, ଏବଂ ସେପଟେ ଆପଣ ଦେଖୁଥିବେ କି ରଥ ଖଳା ମଧ୍ୟ ବେଶ ଚଳଚଞ୍ଚଳ। ରଥ ଖଳାରେ ରଥର ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ କାର୍ଯ୍ୟ ଶେଷ ହୋଇଛି, ଅର୍ଥାତ୍ ଯଦି କହିବା ଗରଗରା ପଡ଼ିଛି, ଏବଂ ରଥର ଯେଉଁ ବିଶେଷ ଭାବରେ ଆଜି ଚାଇନାକା ଉଠିବାର ମଧ୍ୟ ବ୍ୟବସ୍ଥା କରାଯାଏ। ଆପଣ ଦେଖୁଥିବେ କି ଇଏ ହେଉଛି ଯେଉଁ ରଥ ରହିଛି, ରଥରେ ମୋଟାମୋଟି ଭାବରେ ଗତକାଲି ଗରଗରା ପଡ଼ିସାରିଛି, ଏବଂ ଗଳ ଛନ୍ଦ ଗଳ ପଡ଼ିସାରିଛି, ଏବଂ ଗଳ ପଡ଼ିକି ସବୁ କଷା ଯାଇଛି ଦଣ୍ଡାକୁ, ଏବଂ ତା ସହିତ କଳସା ଯାଇଛି, ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସେଇ ଫ୍ରେମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି, ଏବଂ ଗରଗରାକୁ ଯେଭଳି ଭାବରେ ସଂଯୋଗ କରାଯାଇଛି ତା ସହିତ ଦଣ୍ଡା ଏବଂ ଅଖକୁ ସଂଯୋଗ କରିବା ପାଇଁ ଘଡ଼ି ମୁହଁ କଣ୍ଟା ମଧ୍ୟ ପଡ଼ିସାରିଛି, ଏବଂ ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ ରଥ ମଧ୍ୟ ପ୍ରସ୍ତୁତ। ଏବଂ ଏହାକୁ ନେଇକି ଯଦି କହିବା ତେବେ ରଥର ପର୍ଯ୍ୟାୟକ୍ରମେ କାର୍ଯ୍ୟ ବଢ଼ି ଚାଲିଛି, ଗତକାଲି ଗଳ ପଡ଼ିସାରିଛି, ଏବଂ ତାପରେ ଧୀରେ ଧୀରେ ରଥ ଉପରେ ଚାଇନାକା ଉଠିବ, ଅର୍ଥାତ୍ ଯାହା ରହିଛି କି ଆଜି ତିନି ରଥର ଚାଇନାକା ଉଠିବାର ବ୍ୟବସ୍ଥା କରାଯାଉଛି, କାରଣ ଯେହେତୁ ଜୁନ୍ 4 ପବିତ୍ର ଦେବସ୍ଥାନ ପୂର୍ଣ୍ଣିମା।